ତାପରେ ଥଣ୍ଡା ତେଲ ଟିକେ ଯାହା ଯୋଉ ସବୁ ଜାଗା ଫୁଲିଥିବ ଜାଗାରେ ଆପଣ ଏଇଟା ଘଷିବା ଦ୍ୱାରା ଦେଖନ୍ତୁ ଥଣ୍ଡା ମାରିଲା ପରେ ମୋ ହାତ ଏକା ପୁରା ଥଣ୍ଡା ଥଣ୍ଡା ଲାଗୁଛି ଯାହାଦ୍ୱାରା ଗାଈକି ବି ଥଣ୍ଡା ଥଣ୍ଡା ଲାଗୁଛି ଏବଂ ଏ ସବୁ ମେଡ଼ିସିନ ମାରିବା ଦ୍ୱାରା ସେ ଜାଗାଟି ନରମ ହେଇଯିବ। କି ଦେଖନ୍ତୁ ଆମେ ଏତେ ଛୋଟ 16-17 ଲିଟର ଭିତରେ 20 ଲିଟର ଭିତରେ ଗାଈ ରଖି ଏତେ ବନା ପଡ଼ିଗଲା ଏତେ ଟେନସନ୍ ଲାଗୁଛି। ଯେଉଁ ସବୁ ଗଞ୍ଜାମ ହରିୟାଣାର ଫାର୍ମର ଏଡ଼େ ଏଡ଼େ ବଡ଼ ଗାଈ ରଖୁଛନ୍ତି 20+ ଲିଟର ଅଛି ତାଙ୍କ ଏଡ଼େ ଏଡ଼େ ବନା ତ ସେ କିପରି ମ୍ୟାନେଜମେଣ୍ଟ। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ବିଶ୍ୱରଞ୍ଜନ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା କାଉ ଫାର୍ମିଂକୁ। ଆଶା କରିଥିବି ଆପଣମାନେ ଭଲରେ ଥିବେ। ତ ଭିଡ଼ିଓ କହିଥିଲି ରୁକ୍ମଣୀ ଜନ୍ମ କରିବା ପୂର୍ବରୁ ନିହାତି ଭିଡ଼ିଓ କରିବି, ଏପର୍ଯ୍ୟନ୍ତ ରୁକ୍ମଣୀ ଜନ୍ମ କରିନି। ଦେଖାଉଛି ଆମର ମାଣିକ ରାଧା ଚାନ୍ଦ ବନ୍ଧା ହେଇଛନ୍ତି। ଶାନ୍ତି ଆସିନି ବିଲରୁ ଖଟା ହେଇଥିଲା ତ ଭାଇ ଆଣିବେ। ତ ଏପଟରେ ଆମର ବାଛୁରୀ ମାନେ ଦେଖନ୍ତୁ ବନ୍ଧା ହେଇଛନ୍ତି। ଏପଟେ ଆମ ପୂର୍ଣ୍ଣିମା ଅଛି ଯାହାର ଆଜି 9 ମାସ କମ୍ପ୍ଲିଟ୍ ହେଇଯିବ, 30 ତାରିଖ ପୁରୀଗଲେ। ତ ଆଜି 9 ମାସ ପୁରୀଗଲା। ତ ତା ଅର୍ଡ଼ର କ୍ୱାଲିଟି ଦେଖନ୍ତୁ କୋଭଳିଆ ହେଇଛି। ତ ମସ୍ତ ମିଲ୍କ ଭେନ୍ ତାର ଅଛି। এটা ଦେଖାଯାଉ ପୂର୍ଣ୍ଣିମା କେତେ କ୍ଷୀର ଦେଉଛି। ଏପଟେ ଆମ ରାଣୀ। ତ ଏ ଗୋବର ମାନେ ଇଗ୍ନୋର କରନ୍ତୁ କାହିଁକିନା ବର୍ଷା ଦିନ ଗାଈ ଧୁଆ ହେଇପାରୁନା, ସେନା ଗୋବର ଲାଗିଛି ବର୍ଷା ଯୋଗୁଁ। ତ ଏପଟେ ଆମ ରୁକ୍ମଣୀକୁ ଦେଖିପାରୁଥିବେ। ତ ରୁକ୍ମଣୀର ପହ୍ନା ଯୋଡ଼ା ହେଇଛି ଦେଖନ୍ତୁ, ତାର ନାଇ କେତେ ବଡ଼ ଫୁଲିଯାଇଛି। ଏଇ ନାଇ ଲାଗି 2 ଦିନ ଆମର ଟିକେ ସମସ୍ୟା ହେଲା, ଯାହାକି ଲାଗିଲା କି ରୁକ୍ମଣୀ ଜନ୍ମ କରିବ। ତ କଷ୍ଟ ଟିକେ ଜୋର ହେଉଥିଲା ନାଇ ଲାଗି। ତ ଆମେ ଏବେ ତା ପାଇଁ କ'ଣ ଟ୍ରିଟମେଣ୍ଟ କରୁଛୁ ଆପଣ ଭିଡ଼ିଓରେ ବନି ରୁହନ୍ତୁ ଦେଖନ୍ତୁ। ତ ନୂଆ ନୂଆ ଯେଉଁମାନେ ଫାର୍ମ କରିଥିବେ, ନୂଆ କରି ଗାଈ ରଖିଥିବେ, ଦେଖନ୍ତୁ ଏଇ ଯେଉଁ ପହ୍ନା ଏଡ଼ା ବାହାର କରିଛନ୍ତି। ଏ ପହ୍ନାର ସ୍ୱେଲିଂ ହେଇଛି, ଟାଣ ହାର୍ଡ଼ ହେଇଯାଏ। ତ ଡରିକି ଗାଈକୁ ଡକ୍ଟର ଡାକି ଇଞ୍ଜେକ୍ସନ୍ ଦିଅନ୍ତି କି ପହ୍ନା ନରମ ହେବା ପାଇଁ। ତାଦ୍ୱାରା ଗାଈର ମିଲ୍କ ପ୍ରଡକ୍ସନ୍। ତ ଭିଡ଼ିଓ ଟିଷ୍ଟ ହେବା ପାଇଁ କଲ୍ ଆସିଥିଲା। ତ ଗାଈ ଏକା ଶୋଇବ। ହଁ, ମୁଁ କେଉଁଠି ପଏଣ୍ଟ ଥିଲି କି ଗାଈକୁ ଇଞ୍ଜେକ୍ସନ୍ ଦେବା ଦ୍ୱାରା ଗାଈର ଏ ପହ୍ନା ଆମେ ଏବେ ଇଞ୍ଜେକ୍ସନ୍ ଦେଇ ନୂଆ ନୂଆ ଯେଉଁମାନେ ଫାର୍ମ କରନ୍ତି କି ନୂଆ ଏଇଟା ଭଲ ବ୍ରିଡ଼ର ଗାଈ ରଖିଲେ ବଡ଼ ପହ୍ନା ଯେତେବେଳେ ବାହାର କରେ ସେତେବେଳେ ଡରିକି ଇଞ୍ଜେକ୍ସନ୍ ଦେଇଦିଅନ୍ତି। ତାଦ୍ୱାରା ଗାଈର ମିଲ୍କ ପ୍ରଡକ୍ସନ୍ ସେ ବି ଆମେ କମି ଯାଇଥାଏ। ତ ଇଞ୍ଜେକ୍ସନ୍ଟା ଭଲ ନ୍ୟାଚୁରାଲ୍ ପ୍ରୋସେସ୍। ଇଏ ହାଇ ଯେଉଁ ବଡ଼ ଜର୍ସି ଗାଈ HF ଗାଈଙ୍କର ଆଉ ଗିର୍ ଗାଈଙ୍କର ଯେଉଁ ସବୁ ବଡ଼ ମିଲ୍କ ପ୍ରଡକ୍ସନ୍ ଅଧିକା ଦିଅନ୍ତି ବଡ଼ ଗାଈମାନଙ୍କର, ସେମାନଙ୍କର କ୍ଷୀର ଜନ୍ମ କରିବା ପୂର୍ବରୁ ଏଇଟା ମିଲ୍କ ଭରି ଯାଇଥାଏ। ତାଦ୍ୱାରା ହାର୍ଡ଼ନେସ୍ ହେଇଯାଏ ପହ୍ନା ତଳ ଯେଉଁ ଏରିଆରେ। ତ ତାକୁ କମାଇବା ପାଇଁ ମେଡ଼ିସିନ୍ ଘରୋଇ ଉପାୟ କରିଦେଲେ ହେବ। ମୁଁ ଆଜି ଦେଖେଇବି କିପରି ହାର୍ଡ଼ନେସ୍କୁ କମେଇବେ। ଗାଈ ଶୋଇବ, ସେଥିଲାଗି ଏମିତି ହେଉଛି। ଏଇ ଶୋଇପଡ଼ିବ ଏଇକ୍ଷିଣା। ତ ଗାଈର ତ ଆମକୁ ଏଇ ଦେଖନ୍ତୁ ଫାଷ୍ଟ ବ୍ୟାଣ୍ଡ ଆମ ରୁକ୍ମଣୀ 2ଟା ଦାନ୍ତୁଛି। ତ କୋଉଳା ପ୍ରକାର ଅର୍ଡ଼ର କରିଛି। ସେକେଣ୍ଡ ଜେନେରେସନ୍ ଜର୍ସି ଆମ ଘରେ ତା ମାଆଠାରୁ ମାଆ ବାଗିଆ ପୁରା ଅର୍ଡ଼ର କ୍ୱାଲିଟି କରିଛି। କିନ୍ତୁ ତା ମାଆ କ୍ରସ୍ ବ୍ରିଡ୍ ଅଛି ବୋଲି ଅଧିକା ବଡ଼ ଅର୍ଡ଼ର କରେ। କିନ୍ତୁ ବ୍ରିଡ୍ ଯେଉଁମାନେ ଗାଈ ଆସିଯାଆନ୍ତି ତାଙ୍କ ଅର୍ଡ଼ର କ୍ୱାଲିଟି ଛୋଟ ହେଇଯାଏ, କମ୍ପାକ୍ଟ ସାଇଜ୍ ଅର୍ଡ଼ର ହୁଏ, ଯାହାଦ୍ୱାରା ତାଙ୍କୁ ମାଷ୍ଟରଟିସ୍ ହେବାର ସମ୍ଭାବନା କମିଯାଏ। ଆଉ ଫିଡ଼ିଂ ଉପରେ ମାଷ୍ଟରଟିସ୍ ହେବାର ସମ୍ଭାବନା ଅଧିକା ଥାଏ। ଫିଡ୍ ଯଦି ଖରାପ ଫିଡ୍ ଥାଏ ତାହେଲେ ମାଷ୍ଟରଟିସ୍ ହୁଏ। କିନ୍ତୁ ବ୍ରିଡ୍ ଭଲ ବ୍ରିଡ୍ ଇମ୍ପ୍ରୁଭମେଣ୍ଟ କଲେ ତାଦ୍ୱାରା ବି ମାଷ୍ଟରଟିସ୍ କମି ଯାଇଥାଏ। ତ ଦେଖିବା ଆଗକୁ ମିଲ୍କ ରେକର୍ଡ଼ କରିବା। ତ ଆଜି ଗରମ ହେଉଛି ପ୍ରବଳ ଗୁଳୁଗୁଳି, କାହିଁକିନା ଆଜି ବର୍ଷା ହେଇନି। ଏବେ ସକାଳୁ ଆଜି ବର୍ଷା ଏପର୍ଯ୍ୟନ୍ତ ହେଇନି, ତ ସେ ଖରା ହେବା ଯୋଗୁଁ ଗୁଳୁଗୁଳି ହେଉଛି। ଗାଈମାନେ ଷ୍ଟ୍ରେସ୍ରେ ଅଛନ୍ତି। ତ ଆଉ ଷ୍ଟ୍ରେସ୍ରୁ କମେଇ ରଖିବା ପାଇଁ ଅଛି, ଜନ୍ମ କରିବା ଅଛି। ତ ସେଥିଲାଗି ଷ୍ଟ୍ରେସ୍ରୁ ବି ଆକୁ ଧକିବା ବି କମ୍ କରିବାକୁ ପଡ଼ିବ। ସେଥିଲାଗି ତାକୁ ଓଦା କପଡ଼ାରେ ପୋଛା ହେଉଛି, କାରଣ ଗାଧୋଇ ଦେଲେ ଏବେ ଆଗକୁ ଥଣ୍ଡା ଧରିବାର ଚାନ୍ସ ଥାଏ। ସେଥିଲାଗି ଏଇକ୍ଷିଣା ଓଦା କପଡ଼ାରେ ପୋଛା ହେଉଛି। ତ ଦେଖନ୍ତୁ କିପରି ମୁଁ ସ୍ୱେଲିଂ କମ୍ କରିବା ପାଇଁ କ'ଣ ସବୁ ୟୁଜ୍ କରିଛି। ଭିଡ଼ିଓରେ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିବେ ଆଉ ସେୟାର କରିବେ। ତ ମୋ ହାତରେ ଦେଖିପାରୁଥିବେ ବରଫ। ଏ ବରଫ ଫ୍ରିଜ୍ରେ ବସାଇଲା ପରେ ପାତ୍ରରେ ବସାଇଲା ପରେ ଏଇଟା ବରଫ ହେଇଯିବ। ତାକୁ ଗୋଟେ ଭଲ ଜରିରେ ପୂରେଇକି ଆପଣଙ୍କ ଯେଉଁ ଗାଈ ଜନ୍ମ କରିବା ଥିବ ତା ପହ୍ନା ହାର୍ଡ଼ନେସ୍ ହେଇଥିବ, ତାପରେ ଘଷିବା ଦ୍ୱାରା ତାର ଯେଉଁ ସବୁ ହାର୍ଡ଼ ଜାଗା ଧୀରେ ଧୀରେ ନରମ ହେଇଯିବ। ଦେଖନ୍ତୁ ଏଇଭଳିଆ ଧୀରେ ଧୀରେ ଘଷିବା, ଯାହାଦ୍ୱାରା ଗାଈକୁ ଆରାମ ଲାଗିବ। ଗାଈର ଯେତେକ ସବୁ ହାର୍ଡ଼ନେସ୍ ଜାଗା ଯେତେ ହାର୍ଡ଼ ହେଇଥିବ, ତାଦ୍ୱାରା ଗାଈର ଶୋଇବାରେ ଅସୁବିଧା ହେଉଥିବ, ସେ ଶୋଇବାରେ ଶାନ୍ତିରେ ଶୋଇପାରିବ ଟିକେ ନରମ ହେଇବା ଦ୍ୱାରା। ଇଏ ହେଉଛି ଫାଷ୍ଟ ଟାଇମ୍ ନାଇ ଫୁଲିଛି। ଫାଷ୍ଟ ଟାଇମ୍ ଏତେ ବଡ଼ ନାଇ ଫୁଲିବାର ଆମେ ଗାଈରେ ଫୁଲି ନଥିଲା।
तो फास्ट टाइम पड़ी तो ये आम टी आम मन दर रही देखो जेपर्यंत आम ब्रिड उपर कम करना तो नुआ नुआ जिन एक्सप्लोरिंग करवा तो ये नॉर्मल किसी असुविधा ना आपको आम टाण होता जगह सब तो बरफ दे दिन भरसा जो आ कि मेडिसिन जहाँ यूज करेंगे आप देखी घर मेडिसिन जहाद्वारा आपण गाई पन्ना नरम हो पार धीरे बंद दिंतु देखु पूरा जितक एरिया सब तार खुली थी पानी जमी आम घसवा धीरे धीरे कुछ समय घसला जगह ठंडा पड़ देखो बरफ बस सारे ये देखो महात्मा अच्छी नवरत्न तेल ये तेल को आप कौन प्रकार ठंडा तेल सब आद्वारा ठंडा ठंडा लगे मुद मारिया द्वारा से तेल को आप यूज करेंगे तो आपको मारिया द्वारा बरफ घसला बरफ घसला प्रथम बरफ घसबे ठंडा तेल टी जगह फुली थी जगह घसिया द्वारा ठंडा ठंडा रस जो बरफ घसाई घसिया द्वारा ये पूरा से जगह को पूरा ठंडा ठंडा करदे जहाद्वारा गाई को आराम मिल जगह नरम हो आप यूज करूँ यूज कलापर कमेंट रे आसी जनइबे कम कर देखो गोटे जिनस फार्मर फार्मर कथा हवा द्वारा ये सब जिन जाना पड़े आम कौन जानू आमको भी जन किए कहते ट्राए कलु जगह फायदा मिलला आम या सब बड़े यूज कर तो ये ठंडा तेल पूरा आई जो सब फिल्म थी यूज कर हाथ तो एक पूरा ठंडा ठंडा लगुच जहाद्वारा गाई भी ठंडा ठंडा लगे देखो ये हूँ मास्टर लेवल जैसे देखो सरीगला 3 दिन मारी सरीगला गुड़ा देखो ये सब मेडिसिन मारिया द्वारा से जगह भी नरम लास्ट में घस जहाद्वारा तार नरम डॉक्टर डाकिया पड़ो देखु मेडिसिन मारिया कम सरीगला सफा सुतरा करदे गाई तार शांति शोब तो गोटे जिनस मो मन आसला जो मैंने नुआ फार्मिंग कर मन भी आसो कि देखु आम एत छोट 16-17 लिटर भितर 20 लिटर भितर गाई रखी एत पन्ना बढ़ीगला एत टेंशन लगुच जो सब पंजाब हरियाणा फार्मर एडे बड़ गाई रखुच्च 30+ लिटर क्षीर एडे पन्ना तो सी किपर मैनेजमेंट करते एत गाई भितर तो सी थोड़ी जाकि बरफ सब गाई घसुवे तो मैनेजमेंट हूँ फीड फीड मैनेजमेंट बहुत स्ट्रंग से सब जिन आगे आम अच्छा ब्रीड फीड मैनेजमेंट फीड मैनेजमेंट बहुत अधिका तो गाई सब जो फीड खाऊँ तो से दाम बहुत और प्रॉपर मैनेजमेंट छोट बाछुरी काफ स्टार्टर नहीं कि जन्म कला पर्यंत ग्रो हिपर फिपर सब प्रकार दौरान ट्रांजेक्शन फीड दौरान भलसे जहाद्वारा गाईर ऑर्डर स्पेलिंग हेनी तो आम कते ना से सब जिन आवेलेबल ना भल फीड भी आवेलेबल ना जो गाई सब ये 10 लिटर दौर ये फीड्रे आम गाई बहुत बड़ बड़ मिल्क भैन फिल्म थाई भी से 16-17 लिटर अधिका जापारे फीड जो जहाद्वारा आम गाई रिपीट भाव प्रोब्लेम पड़े जहाद्वारा आम मेडिसिन यूज करें अधिका पड़ू तो से लगी आम फीड भल फीड दरकार जहाँकि आम ये आवेलेबल हो पारे तो ये वीडियो देखापी मो चैनल सब्सक्राइब कर लाइक करें और शेयर करेंगे तो जन्म कले निहाती भिडियो को जनइबी आ जन्म कला कौन सब ध्यान देवा पड़ो ता भी देखेबी तो चैनल सब्सक्राइब कर रखु जय जगन्नाथ।